ଜୀବନରେ ବାରମ୍ବାର ବିଫଳତା କାହିଁକି ଆସେ? ଶ୍ରୀକୃଷ୍ଣଙ୍କ ଅମୂଲ୍ୟ ଶିକ୍ଷା। ନମସ୍କାର ବନ୍ଧୁଗଣ, ଆପଣ କେବେ ଅନୁଭବ କରିଛନ୍ତି କି ଯେତେ ପରିଶ୍ରମ କରନ୍ତି ସେତେ ଅଧିକ ବିଫଳତା ଆପଣଙ୍କ ସାମ୍ନାକୁ ଆସେ? ଅନେକ ରାତି ଏମିତି କଟେ ଯେତେବେଳେ ମଣିଷ ନିଜକୁ ପଚାରେ, ଭଗବାନ, ମୁଁ ଏମିତି କେଉଁ ଭୁଲ କରିଛି? କେବେ ଚାକିରି ମିଳେନି, କେବେ ବ୍ୟବସାୟ ଭାଙ୍ଗିଯାଏ, କେବେ ସମ୍ପର୍କ ଭାଙ୍ଗିଯାଏ, ଆଉ କେବେ ନିଜ ଲୋକମାନେ ମଧ୍ୟ ସାଥ ଛାଡ଼ି ଦିଅନ୍ତି। ସେତେବେଳେ ଲାଗେ ବୋଧହୁଏ ଭଗବାନ ଆମକୁ ଭୁଲି ଯାଇଛନ୍ତି। କିନ୍ତୁ ସତରେ କି ସେମିତି? ଆସନ୍ତୁ କୁରୁକ୍ଷେତ୍ରର ଯୁଦ୍ଧଭୂମିକୁ ଫେରିଯିବା। ଅର୍ଜୁନ ସେଠାରେ ଠିଆ ହୋଇଥିଲେ। ହାତରେ ଥିଲା ଧନୁଷ, କିନ୍ତୁ ମନରେ ଥିଲା ଭୟ, ସନ୍ଦେହ ଏବଂ ନିରାଶା। ସେ କହିଲେ, ହେ କେଶବ, ଯେତେବେଳେ ସବୁ କିଛି ଭାଙ୍ଗି ପଡ଼ୁଛି ସେତେବେଳେ ମଣିଷ କ'ଣ କରିବ? ଶ୍ରୀକୃଷ୍ଣ ହସି କହିଲେ, ପାର୍ଥ, ବିଫଳତା ତୁମର ଶତ୍ରୁ ନୁହେଁ, ସେ ତୁମର ଶିକ୍ଷକ। ଏହି କଥା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରୀକୃଷ୍ଣ କହିଲେ, ସୁନାକୁ ଯେପର୍ଯ୍ୟନ୍ତ ଅଗ୍ନିରେ ଗରମ କରାଯାଏ ନାହିଁ ସେ ପର୍ଯ୍ୟନ୍ତ ତାହାର ପ୍ରକୃତ ଚମକ ବାହାରେ ଆସେ ନାହିଁ। ଠିକ୍ ସେହିପରି ମଣିଷର ଚରିତ୍ର ମଧ୍ୟ ପରୀକ୍ଷା ଓ ବିଫଳତା ମଧ୍ୟରେ ଗଢ଼ି ଉଠେ। ଯଦି ତୁମେ ପ୍ରଥମ ଚେଷ୍ଟାରେ ସବୁକିଛି ପାଇଯାଅ, ତେବେ ଧୈର୍ଯ୍ୟ, ସାହସ ଓ ବିଶ୍ୱାସର ମୂଲ୍ୟ କେବେ ବୁଝିପାରିବ ନାହିଁ। ଏହି କଥା କେବଳ ଅର୍ଜୁନଙ୍କ ପାଇଁ ନୁହେଁ, ଏହି କଥା କେବଳ ଅର୍ଜୁନଙ୍କ ପାଇଁ ନୁହେଁ, ଆଜି ଆମ ସମସ୍ତଙ୍କ ପାଇଁ ମଧ୍ୟ। ଅର୍ଜୁନ ନମ୍ର ସ୍ୱରରେ ପଚାରିଲେ, ପ୍ରଭୁ, ତାହେଲେ ମଣିଷ ବାରମ୍ବାର ବିଫଳ କାହିଁକି ହୁଏ? ଶ୍ରୀକୃଷ୍ଣ କହିଲେ, ପାର୍ଥ, ବିଫଳତାର ପ୍ରଥମ କାରଣ ହେଉଛି ଫଳ ପ୍ରତି ଅତ୍ୟଧିକ ଆସକ୍ତି। ମଣିଷ କାମ କରିବା ପୂର୍ବରୁ ଫଳର ଚିନ୍ତା କରିବା ଆରମ୍ଭ କରେ। ସେ ଭାବେ, ଯଦି ମୁଁ ହାରିଗଲି ଲୋକେ ମୋ ବିଷୟରେ କ'ଣ କହିବେ? ଯଦି ମୁଁ ସଫଳ ନ ହେଲି? ଏହି ଭୟ ତାଙ୍କୁ ଶକ୍ତିକୁ ଦୁର୍ବଳ କରିଦିଏ। ତାପରେ ଶ୍ରୀକୃଷ୍ଣ ଗୀତାର ଏକ ଅମୂଲ୍ୟ ଶିକ୍ଷା ବୁଝେଇଲେ, ତୁମର ଅଧିକାର କେବଳ କର୍ମ ଉପରେ ଅଛି, ଫଳ ଉପରେ ନୁହେଁ। ଏହାର ଅର୍ଥ ଏହା ନୁହେଁ ଯେ ଫଳର ମୂଲ୍ୟ ନାହିଁ। ଏହାର ଅର୍ଥ ହେଉଛି ଫଳର ଚିନ୍ତାରେ ନିଜର କର୍ମକୁ ଦୁର୍ବଳ କରନି। ଧରନ୍ତୁ, ଜଣେ ଚାଷୀ ବିହନ ବୁଣିଲେ। ଯଦି ସେ ପ୍ରତିଦିନ ମାଟି ଖୋଳି ଦେଖିବେ ବିହନ ବଢ଼ିଲା କି ନାହିଁ, ତେବେ ଗଛ କେବେ ବଢ଼ିବ ନାହିଁ। ତାଙ୍କ କାମ ହେଉଛି ବିହନ ବୁଣିବା, ପାଣି ଦେବା, ଯତ୍ନ ନେବା। ଫଳ ଦେବାର ସମୟ ପ୍ରକୃତି ନିର୍ଦ୍ଧାରଣ କରେ। ଠିକ୍ ସେହିପରି ଆମ ଜୀବନରେ ମଧ୍ୟ ପରିଶ୍ରମ ଆମ ହାତରେ, କିନ୍ତୁ ଫଳ ସଠିକ୍ ସମୟରେ ଆସେ। ସେଥିପାଇଁ ପ୍ରତ୍ୟେକ ବିଫଳତା ପରେ ନିଜକୁ ପଚାର, ମୁଁ ସତରେ ମୋର ସର୍ବୋତ୍ତମ ପ୍ରୟାସ କରିଛି କି? ଯଦି ଉତ୍ତର ହଁ ହୁଏ, ତେବେ ବିଫଳତାକୁ ଶେଷ ବୋଲି ଭାବନି। କାରଣ ଭଗବାନ ବୋଧହୁଏ ତୁମକୁ ଆଉ ବଡ଼ କିଛି ପାଇଁ ପ୍ରସ୍ତୁତ କରୁଛନ୍ତି। ଅର୍ଜୁନ କିଛି ସମୟ ନୀରବ ରହିଲେ। ତାପରେ ସେ ପୁଣି ପଚାରିଲେ, ପ୍ରଭୁ, ଯଦି ମୁଁ ସବୁବେଳେ ସତ୍ୟ ପଥରେ ଚାଲେ, ପରିଶ୍ରମ କରେ, ତଥାପି ଯଦି ମୋତେ ବିଫଳତା ମିଳେ, ତେବେ କ'ଣ ବୁଝିବି? ଶ୍ରୀକୃଷ୍ଣ ମୃଦୁ ହସି କହିଲେ, ପାର୍ଥ, ଜୀବନର ସବୁ ବିଳମ୍ବ ବିଫଳତା ନୁହେଁ। କେତେକ ବିଳମ୍ବ ତୁମର ସୁରକ୍ଷା ପାଇଁ ହୁଏ। ଭାବି ଦେଖ, ଏକ ଛୋଟ ଶିଶୁ ଯଦି ତୀକ୍ଷ୍ଣ ଛୁରୀ ମାଗେ, ଜଣେ ବାପା କି ତାହା ଦେଇଦେବେ? ନା, କାରଣ ବାପା ଜାଣନ୍ତି ଯାହାକୁ ଶିଶୁ ଆଜି ଭଲ ବୋଲି ଭାବୁଛି ସେହିଟା ତାର କ୍ଷତି କରିପାରେ। ଠିକ୍ ସେହିପରି ଭଗବାନ ମଧ୍ୟ କେବେ ଆମର କିଛି ଇଚ୍ଛାକୁ ସଙ୍ଗେ ସଙ୍ଗେ ପୂରଣ କରନ୍ତି ନାହିଁ। ସେ ଆମକୁ ଦଣ୍ଡ ଦେଉନାହାନ୍ତି, ସେ ଆମକୁ ପ୍ରସ୍ତୁତ କରୁଛନ୍ତି। କେତେକ ଲୋକ ସଫଳତା ପାଇଲା ପରେ ଅହଙ୍କାରରେ ଭରିଯାଆନ୍ତି। କେତେକ ଲୋକ ଧନ ପାଇଲା ପରେ ଧର୍ମର ପଥ ଛାଡ଼ି ଦିଅନ୍ତି। ସେଥିପାଇଁ ଈଶ୍ୱର ପ୍ରଥମେ ମଣିଷର ଚରିତ୍ରକୁ ଗଢ଼ନ୍ତି, ତାପରେ ତାଙ୍କୁ ସଫଳତା ଦିଅନ୍ତି। ମନେ ରଖ, ଯେଉଁ ଗଛ ଯେତେ ଉଚ୍ଚ ହୁଏ ତାହାର ମୂଳ ସେତେ ଗଭୀର ହୋଇଥାଏ। ସେହିପରି ଯେଉଁ ମଣିଷକୁ ଜୀବନରେ ବଡ଼ ଦାୟିତ୍ୱ ଆସିବାକୁ ଥାଏ, ସେମାନଙ୍କ ଜୀବନରେ ପରୀକ୍ଷା ମଧ୍ୟ ବଡ଼ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ବିଫଳତା ପରେ ନିଜକୁ ଭାଙ୍ଗି ପଡ଼ିବାକୁ ଦିଅନି। ନିଜକୁ ପଚାର, ଏହି ଘଟଣା ମୋତେ କ'ଣ ଶିଖାଇବାକୁ ଆସିଛି? କାରଣ ପ୍ରତ୍ୟେକ ପରୀକ୍ଷାରେ ଗୋଟିଏ ଶିକ୍ଷା ଲୁଚିଥାଏ, ଆଉ ସେହି ଶିକ୍ଷା ହିଁ ତୁମକୁ ତୁମର ପ୍ରକୃତ ସଫଳତା ପାଖକୁ ନେଇଯାଏ। ଅର୍ଜୁନଙ୍କ ଆଖିରେ ଧୀରେ ଧୀରେ ଆଶାର ଆଲୋକ ଫେରି ଆସୁଥିଲା। ସେ କହିଲେ, ପ୍ରଭୁ,
ତାହେଲେ କି ପ୍ରତ୍ୟେକ ବିଫଳ ମଣିଷ ଦିନେ ନା ଦିନେ ସଫଳ ହୋଇପାରିବ? ଶ୍ରୀକୃଷ୍ଣ ହସି କହିଲେ, ନିଶ୍ଚୟ ପାରିବ, କିନ୍ତୁ ଗୋଟିଏ ସର୍ତ୍ତରେ। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କେଉଁ ସର୍ତ୍ତ ପ୍ରଭୁ? ଶ୍ରୀକୃଷ୍ଣ କହିଲେ, ଯିଏ ବିଫଳତା ପରେ ମଧ୍ୟ ନିଜ କର୍ମ ଛାଡ଼େ ନାହିଁ, ତାଙ୍କୁ ସଫଳତା ଦିନେ ନା ଦିନେ ଖୋଜି ଆସିଥାଏ। ଦେଖ ପାର୍ଥ, ସୂର୍ଯ୍ୟ ପ୍ରତିଦିନ ଉଦୟ ହୁଏ, କିନ୍ତୁ ମେଘ ଥିଲେ ଆମେ ତାକୁ ଦେଖିପାରୁନାହୁଁ। ଏହାର ଅର୍ଥ କି ସୂର୍ଯ୍ୟ ଅସ୍ତିତ୍ୱହୀନ ହୋଇଗଲା? ନା। ସେହିପରି ସଫଳତା ମଧ୍ୟ କେବେ କେବେ ଆମ ପାଖକୁ ଆସୁଥାଏ, କିନ୍ତୁ ଅଧୈର୍ଯ୍ୟ, ଭୟ ଓ ନିରାଶାର ମେଘ ତାହାକୁ ଦେଖିବାକୁ ଦେଉନାହିଁ। ମନେ ରଖ, ଭଗବାନ କେବେ ପରିଶ୍ରମର ଅପମାନ କରନ୍ତି ନାହିଁ। ସେ ସଠିକ୍ ସମୟରେ ସଠିକ୍ ଫଳ ଦିଅନ୍ତି। ଆଜି ଯଦି ତୁମର ପ୍ରାର୍ଥନାର ଉତ୍ତର ମିଳୁନାହିଁ, ତାହାର ଅର୍ଥ ଏହା ନୁହେଁ ଯେ ଭଗବାନ ଶୁଣୁନାହାନ୍ତି। ହୁଏତ ସେ ତୁମ ପାଇଁ ତୁମ ଚିନ୍ତାଠାରୁ ମଧ୍ୟ ବଡ଼ କିଛି ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ କର୍ମ କର, ଧର୍ମର ପଥରେ ଚାଲ, ନିଜ ଉପରେ ବିଶ୍ୱାସ ରଖ ଏବଂ ସବୁଠାରୁ ବଡ଼ କଥା, ଭଗବାନଙ୍କ ସମୟ ଉପରେ ଭରସା ରଖ। କାରଣ ଯେଉଁ ମଣିଷ ଧୈର୍ଯ୍ୟ ହରାଏ ନାହିଁ, ତାଙ୍କୁ ଭାଗ୍ୟ ମଧ୍ୟ ଦିନେ ନା ଦିନେ ସାଥୀ ହୋଇଯାଏ। ଏହି ଥିଲା କୃଷ୍ଣଙ୍କ ଅମୂଲ୍ୟ ଶିକ୍ଷା। ବିଫଳତା ତୁମର ଶେଷ ନୁହେଁ, ସେ ହେଉଛି ତୁମର ନୂଆ ଆରମ୍ଭ। ଜୟ ଶ୍ରୀକୃଷ୍ଣ।